ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମଟି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଜୁନ୍ 2026 ଆପଣଙ୍କ ପାଇଁ କିପରି ରହିବ, ଜୁନ୍ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବା ପାଇଁ ଯାଉଛି, କେଉଁ ସବୁ ସୁଯୋଗ ଆପଣଙ୍କର ହାତ ମୁଠାକୁ ଆସିବା ପାଇଁ ଯାଉଛି, ଏହା ସହିତ ଆପଣଙ୍କୁ କେଉଁ ସବୁ ସତର୍କତାର ଆବଶ୍ୟକତା ରହିଛି। ବନ୍ଧୁମାନେ, ଏହି ଜୁନ୍ ମାସରେ ପାଞ୍ଚଟି ପ୍ରମୁଖ ଗ୍ରହ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିବେ ଏବଂ ସାତଟି ପ୍ରମୁଖ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ବନ୍ଧୁମାନେ, ଏହି ଜୁନ୍ ମାସରେ ଆପଣଙ୍କର ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିଭଳି ରହିବ, ନବଗ୍ରହ ଆପଣଙ୍କୁ କେଉଁ ଫଳ ପ୍ରଦାନ କରିବେ, ସେ ବିଷୟରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଦୀର୍ଘ 12 ବର୍ଷ ପରେ 2 ଜୁନକୁ ଦେବଗୁରୁ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି, ଯାହା ଆପଣଙ୍କର ବ୍ୟବସାୟିକ ଉଦ୍ୟମ, ଆପଣଙ୍କର କ୍ୟାରିୟର ଏବଂ ଆପଣଙ୍କର ଗଭୀର ଇଚ୍ଛା ପୂରଣରେ ନିରନ୍ତର ସମର୍ଥନ କରିବ। ବୃହସ୍ପତି 2 ଜୁନ 2026କୁ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ, ଯାହାକି ଆପଣଙ୍କର ସାହସ ଏବଂ ପରାକ୍ରମର ଭାବ। ଏହି ଗୋଚରର ଗଭୀର ପ୍ରଭାବ ଆପଣ ଦେଖିବେ। ଜୁନ୍ 2 ତାରିଖରୁ ସମ୍ପୂର୍ଣ୍ଣ ବର୍ଷ ସାରା ଏହି ପରିବର୍ତ୍ତନ ଆପଣଙ୍କର ଜୀବନରେ ରହିବ। ଏହାପରେ ଜୁନ୍ 8 ତାରିଖରେ ଶୁକ୍ର ମଧ୍ୟ କର୍କଟ ରାଶିରେ ପ୍ରବେଶ କରିବେ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି, ତ ଆପଣଙ୍କର ତୃତୀୟ ଭାବକୁ ପ୍ରବେଶ କରିବେ। ଜୁନ୍ 15 ତାରିଖରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମିଥୁନ ରାଶିରେ ପ୍ରବେଶ କରିବେ, ଆପଣଙ୍କର ଦ୍ୱିତୀୟ ଭାବରେ ପ୍ରବେଶ କରିବେ। ତାପରେ ଜୁନ୍ 21କୁ ମଙ୍ଗଳ, ଯିଏକି ବର୍ତ୍ତମାନ ନିଜର ସ୍ୱରାଶିରେ ଗୋଚର କରୁଛନ୍ତି, ସେ ବୃଷ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ଲଗ୍ନରେ ପ୍ରବେଶ କରିବେ। ଶେଷରେ ଜୁନ୍ 22ରେ ବୁଧ କର୍କଟ ରାଶିରେ ପ୍ରବେଶ କରିବେ। ତେଣୁ ମାସର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘଟୁଥିବା ଏହି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମାଧ୍ୟମରେ ପାଞ୍ଚଟି ପ୍ରମୁଖ ଗ୍ରହ ଆପଣଙ୍କର ଜୁନ୍ 2026କୁ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ କରିବାକୁ ଯାଉଛନ୍ତି। ଏହି ପ୍ରଭାବ ଉଭୟ ସକାରାତ୍ମକ ଏବଂ କିଛି କ୍ଷେତ୍ରରେ ନକାରାତ୍ମକ ହେବ, କାରଣ ଗ୍ରହମାନେ କେବଳ କାର୍ଯ୍ୟ ଆରମ୍ଭ କରନ୍ତି ନାହିଁ, ସେମାନେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରନ୍ତି। ତ ଆମକୁ ଉଭୟ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଘଟଣା ଜୁନ୍ 2 ତାରିଖରେ ଘଟିବ, ଯେତେବେଳେ ବୃହସ୍ପତି ଦୀର୍ଘ 12 ବର୍ଷର ବ୍ୟବଧାନ ପରେ କର୍କଟ ରାଶିରେ ପ୍ରବେଶ କରିବେ, ଆପଣଙ୍କର ତୃତୀୟ ଭାବରେ ପ୍ରବେଶ କରିବେ। ତ ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଆପଣଙ୍କର ଆତ୍ମବିଶ୍ୱାସରେ ଆପଣ ବୃଦ୍ଧି ଦେଖିବା ପାଇଁ ପାଇବେ। ଆପଣଙ୍କ ପାଇଁ ଯେତେ କଷ୍ଟକର ଚ୍ୟାଲେଞ୍ଜ ଆସିଲେ ମଧ୍ୟ ତାହାକୁ ଆପଣ ଖୁବ୍ ସହଜରେ ସମାଧାନ କରିପାରିବେ। ସଫଳତାର ପଥ ଆପଣଙ୍କ ପାଇଁ ଖୋଲିଯିବ। ତେଣୁ ଆପଣ ନିଜକୁ ପଛରେ ପକାନ୍ତୁ ନାହିଁ, ଆପଣ ଆଗକୁ ବଢ଼ି ଚାଲନ୍ତୁ, କାରଣ ଦେବଗୁରୁ ନିଜେ ଆପଣଙ୍କର ଜୀବନରେ ଚମତ୍କାର ପରିବର୍ତ୍ତନ ଆଣୁଛନ୍ତି। ଯେଉଁମାନେ ସୋସିଆଲ ମିଡ଼ିଆ, IT କ୍ଷେତ୍ର, ଇଞ୍ଜିନିୟରିଂ କିମ୍ବା ଆଇନଗତ ବୃତ୍ତି ସହିତ ଜଡ଼ିତ, ସେମାନେ ପ୍ରଚୁର ଲାଭ ପାଇବା ପାଇଁ ଯାଉଛନ୍ତି, ଅନେକ ସଫଳତା ପାଇବା ପାଇଁ ଯାଉଛନ୍ତି। ଭାଗ୍ୟର କାରକ ଗ୍ରହ ବୃହସ୍ପତି ଆପଣଙ୍କୁ ଅତୁଳନୀୟ ଚିନ୍ତାଧାରା ପ୍ରଦାନ କରିବେ। ଆପଣଙ୍କ ମଧ୍ୟରେ କ୍ରିଏଟିଭିଟି ଆସିବ। ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟରେ ମଧ୍ୟ ଆପଣ ସୁଧାର ଦେଖିବେ, କାରଣ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ନବମ ଭାବ, ଭାଗ୍ୟ ଭାବ ଉପରେ ରହିବ। ଆପଣ ଯଥେଷ୍ଟ ଧନ ଅର୍ଜନ କରିପାରିବେ ଏବଂ ଆପଣଙ୍କର ଜୀବନକୁ ସଠିକ୍ ଦିଗରେ ନେଇପାରିବେ। ଜୁନ୍ 15 ତାରିଖକୁ ଯେତେବେଳେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ମିଥୁନ ରାଶିକୁ ଆସିବେ, ସେତେବେଳେ ଆପଣଙ୍କର ଜୀବନରେ କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ଆପଣ ହଠାତ୍ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାର ଦେଖିବାକୁ ପାଇବେ, କାରଣ ସୂର୍ଯ୍ୟ ହେଉଛନ୍ତି ଶକ୍ତିର କେନ୍ଦ୍ରସ୍ଥଳ। ଏହା ଆମକୁ ଜୀବନ ଶକ୍ତି ପ୍ରଦାନ କରନ୍ତି, ଆତ୍ମବିଶ୍ୱାସ ପ୍ରଦାନ କରନ୍ତି ଏବଂ କାର୍ଯ୍ୟ କରିବା ପାଇଁ ସାହସ ପ୍ରଦାନ କରନ୍ତି, ଆମ ଭିତରେ କନଫିଡେନ୍ସ ଲେଭେଲ ବଢ଼ାଇଥାନ୍ତି। ତ ଯେତେବେଳେ ସୂର୍ଯ୍ୟ ଜୁନ୍ 15 ତାରିଖରୁ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ, ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ନିଶ୍ଚିତ ଭାବରେ ବଢ଼ିବ। ଯଦି ଆପଣଙ୍କର କୌଣସି ଟଙ୍କା କୌଣସି ସ୍ଥାନରେ ଅଟକି ରହିଥିଲା, ସେ ଟଙ୍କା ମଧ୍ୟ ଆପଣ ଫେରସ୍ତ ପାଇବେ। ପୈତୃକ ସମ୍ପତ୍ତିରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର ଆଇନଗତ ମାମଲା ଚାଲିଥିଲା, ପରିସ୍ଥିତି ଯାହା ସମାଧାନ ହେଉନଥିଲା, ତାହା ଜୁନ୍ 15 ପରେ ନିଶ୍ଚିତ ଭାବରେ ସ୍ୱାଭାବିକ ହେବ। ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ ରାୟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସପକ୍ଷରେ ଯିବ। ଏହାପରେ ଜୁନ୍ 21କୁ ମଙ୍ଗଳ ବୃଷ ରାଶିରେ ପ୍ରବେଶ କରିବେ, ଆପଣଙ୍କର ପ୍ରଥମ ଭାବରେ ପ୍ରବେଶ କରିବେ। ତ ନିଶ୍ଚିତ ରୁହନ୍ତୁ ଯେ ଫଳସ୍ୱରୂପ ଆପଣ ଏପରି ବ୍ୟକ୍ତି ହୋଇଯିବେ, ଯାହାର ପ୍ରତ୍ୟେକ କାର୍ଯ୍ୟ ଏବଂ ଚ୍ୟାଲେଞ୍ଜକୁ ବ୍ୟକ୍ତିଗତ ଭାବରେ ପରିଚାଳନା ଏବଂ ସମାଧାନ କରିବାର ସହଜାତ କ୍ଷମତା ଅଛି, ଜଣେ ବହୁମୁଖୀ ଅଲରାଉଣ୍ଡର ପରି। ଏହା ହେଉଛି ଏକ ବ୍ୟକ୍ତି ସେନାର ସାର ଏବଂ ଏହା ହିଁ ଏହି ମହାନ କ୍ଷମତା, ଯାହା ମଙ୍ଗଳ ଆପଣଙ୍କୁ ପ୍ରଦାନ କରିବେ। ପ୍ରଥମ ଭାବଟି ଆମର ଚିନ୍ତାଧାରା, ବୁଝାମଣା ଏବଂ ଆମର ବ୍ୟକ୍ତିତ୍ୱକୁ ନିୟନ୍ତ୍ରଣ କରେ। ତ ଏହି ସବୁଠାରେ ମୌଳିକ ଘର ମଧ୍ୟରେ ମଙ୍ଗଳ, ଯେ ଦେବତାମାନଙ୍କର ସେନାପତି, ଗୋଚର କରିବା କାରଣରୁ ବର୍ଷ ବର୍ଷ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କର ସମାପ୍ତ ହେବ। କିନ୍ତୁ କେତେକ ସମୟରେ ସମ୍ପୂର୍ଣ୍ଣ ଆଳସ୍ୟ ହେତୁ ଆମେ ଆମର ଦାୟିତ୍ୱ ଭୁଲିଯାଉ। ଅନ୍ୟ ସମୟରେ ଏପରି ପରିସ୍ଥିତି ଉପୁଜେ, ଯେଉଁଠାରେ କିଛି ବ୍ୟକ୍ତି ବିଳମ୍ବ କରିବାର ପ୍ରବୃତ୍ତି ବିକଶିତ କରନ୍ତି, ଯାହାଫଳରେ ସେମାନଙ୍କର କାମ ଅଟକିଯାଏ। ସମୟ ବିତିବା ସହିତ ଆମେ ନିଜେ ଭୁଲିଯାଉ ଯେ ଏହି କାର୍ଯ୍ୟଗୁଡ଼ିକ ଅସମ୍ପୂର୍ଣ୍ଣ ରହିଥାଏ। ଆପଣଙ୍କର ଲଗ୍ନରେ 21 ଜୁନକୁ ମଙ୍ଗଳ ଆସିବା ପରେ ଆପଣଙ୍କ ମଧ୍ୟରେ ଇଚ୍ଛା ଶକ୍ତିର ବୃଦ୍ଧି ହେବ। ଆପଣ କଠିନ ମନୋଭାବ ଦ୍ୱାରା ଅସମ୍ପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ସଫଳ କରିବେ। ତେବେ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ଭୁଲଠାରୁ ମଧ୍ୟ ଦୂରେଇ ରହିବା ପାଇଁ ପଡ଼ିବ। ଯେତେବେଳେ ମଙ୍ଗଳ ଆପଣଙ୍କର ଲଗ୍ନକୁ ଆସିବେ, ତ ନିଃସନ୍ଦେହରେ ଆପଣଙ୍କର କାର୍ଯ୍ୟଗୁଡ଼ିକ ସହଜ ହୋଇଯିବ, କାରଣ ଆପଣଙ୍କ ମଧ୍ୟରେ ଏନର୍ଜି ଲେଭେଲ ବଢ଼ିବ, କନଫିଡେନ୍ସ ଲେଭେଲ ବଢ଼ିବ। କିନ୍ତୁ ସେହିପରି ଏହା ଏକ ଅନୁରୂପ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରିବ। ଆପଣଙ୍କୁ ମଙ୍ଗଳଙ୍କର ପ୍ରକୃତ ସ୍ୱଭାବକୁ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ। ଯେତେବେଳେ ଆମେ ଜଣେ ତୀବ୍ର କ୍ରୋଧ ପ୍ରଦର୍ଶନ କରୁଥିବାର ଦେଖୁ, ସେତେବେଳେ ପ୍ରାୟତଃ ସାଧାରଣ ବାକ୍ୟାଂଶ ଉଚ୍ଚାରଣ କରାଯାଏ, "ସେମାନଙ୍କର ମଙ୍ଗଳ ପ୍ରଭାବଶାଳୀ"। ସେହିପରି ଯେତେବେଳେ ଆମେ କେହି ଜଣେ ଅତ୍ୟଧିକ ଆତ୍ମବିଶ୍ୱାସ କିମ୍ବା ଅହଙ୍କାର ପ୍ରଦର୍ଶନ କରୁ, ଲୋକମାନେ କୁହନ୍ତି, "ସେମାନଙ୍କର ମଙ୍ଗଳ ପ୍ରଭାବଶାଳୀ ହେବା ଆବଶ୍ୟକ"। ତେଣୁ ସ୍ୱାଭାବିକ ଯେ ମଙ୍ଗଳ ଆପଣଙ୍କର ଲଗ୍ନରେ ବସି ଆପଣଙ୍କୁ ଅଧିକ ଆତ୍ମବିଶ୍ୱାସୀ କରାଇବେ ଏବଂ ଆଗ୍ରେସିଭ୍ ମଧ୍ୟ କରିବେ। ଏହି ସମୟ ମଧ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜର କ୍ରୋଧ ଉପରେ, ନିଜର ଆଗ୍ରେସନ୍ ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଆପଣଙ୍କର ଆଗ୍ରେସିଭ୍ ନେଚର ଆପଣଙ୍କର ଜୀବନସାଥୀଙ୍କ ସହିତ ଦ୍ୱନ୍ଦ୍ୱ କିମ୍ବା ମତଭେଦ ସୃଷ୍ଟି କରିପାରେ। ତେଣୁ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟକୁ ବହୁତ ସଂଯମତାର ସହିତ କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଭିତରେ ଅହଙ୍କାରକୁ ପ୍ରବେଶ କରିବାକୁ ଦେବା ଉଚିତ ନୁହେଁ, କେବଳ ମୁଁ ଏହା କରିପାରିବି କିମ୍ବା ଏହି କାମ ମୋ ପାଇଁ କେବଳ ବାମ ହାତର ଖେଳ କିମ୍ବା ମୁଁ ଯାହା ଇଚ୍ଛା କରୁଛି ତାହା କରିପାରିବି। ସବୁଠାରେ ମୁଁ ଶବ୍ଦଟି ଲଗାଇବାକୁ ଦୂରେଇ ରୁହନ୍ତୁ। ଏଭଳି ଅହଙ୍କାରର ବଶବର୍ତ୍ତୀ ହେବା କେବଳ ଆପଣଙ୍କର କ୍ଷତି କରିବ। ଏହାପରେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବକୁ ଆସିଯିବେ। ତ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ଗୋଚର କରିବେ, ସେ ଆପଣଙ୍କୁ ସ୍ପଷ୍ଟବାଦୀ ବନାଇବେ। ଭାବପ୍ରବଣତା ପ୍ରକାଶ ପାଇଁ ନୂତନ ରାସ୍ତା ଖୋଲିଯିବ ଏବଂ ଆପଣ ଆତ୍ମବିଶ୍ୱାସର ନୂତନ ଭାବନା ମଧ୍ୟ ହାସଲ କରିବେ। ତଥାପି ଦୟାକରି ମନେ ରଖନ୍ତୁ, କେତେକ ସମୟରେ ଆପଣଙ୍କର ଶବ୍ଦ ଅନ୍ୟମାନଙ୍କୁ କଷ୍ଟ ଦେଇପାରେ, ତୀର ପରି ଆଘାତ ଦେଇପାରେ। ଫଳସ୍ୱରୂପ କିଛି ବ୍ୟକ୍ତି ବିଶେଷଙ୍କ ଉପରେ ଆପଣଙ୍କର କଥାର ପ୍ରଭାବ ଏପରି ହୋଇପାରେ ଯେ ସେମାନେ ଆପଣଙ୍କ ଉପରେ ରାଗି ଯାଇପାରନ୍ତି। ଏହି ବ୍ୟକ୍ତି ଜଣେ ନିକଟତମ ସହଯୋଗୀ, ସହକର୍ମୀ କିମ୍ବା ଆପଣଙ୍କର ବସ୍ ମଧ୍ୟ ହୋଇପାରନ୍ତି। ତେଣୁ ଏହା ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ଜ୍ୟୋତିଷ ଶାସ୍ତ୍ରର ଦ୍ୱିତୀୟ ଭାବ ଆମର ବାଣୀକୁ ନିୟନ୍ତ୍ରଣ କରେ। ତ ସୂର୍ଯ୍ୟ ଆମକୁ ଶକ୍ତି ପ୍ରଦାନ କରନ୍ତି, କିନ୍ତୁ ଏହା ନିଶ୍ଚିତ କରିବା ଆମର କର୍ତ୍ତବ୍ୟ ଯେ ଆମେ ସେହି ଶକ୍ତିକୁ ଗଠନମୂଳକ ଏବଂ ସଠିକ୍ ଦିଗରେ ପରିଚାଳିତ କରୁ। ତେଣୁ ଏହି ସମୟ ମଧ୍ୟରେ ଆପଣ ଆପଣଙ୍କର ବାଣୀ ଉପରେ ବିଶେଷ ସଂଯମତା ରଖନ୍ତୁ। କିନ୍ତୁ ଆଉ ଗୋଟିଏ ଶୁଭ ଖବର ହେଉଛି, ସୂର୍ଯ୍ୟ ଆପଣଙ୍କର ଦ୍ୱିତୀୟ ଭାବରେ ପ୍ରବେଶ କରିବା ମାତ୍ରେ ଏହା ଆର୍ଥିକ ଲାଭ ପାଇଁ ଅନୁକୂଳ ସୁଯୋଗ ସୃଷ୍ଟି କରିବ। ତଥାପି ଆପଣଙ୍କର କଥା ଅନ୍ୟମାନଙ୍କୁ ଦଂଶନ କରିବାର ସମ୍ଭାବନା ରଖୁଛି। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ପରିବାର ମଧ୍ୟରେ କିମ୍ବା ଆପଣଙ୍କର ଶ୍ୱଶୁର ଘର ସହିତ ଏପରି କୌଣସି ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ, ଯାହା ବିବାଦକୁ ବଢ଼ାଇ ପାରିବ। ତୃତୀୟ ଏବଂ ଶେଷ କଥା ହେଉଛି, ମଙ୍ଗଳ ବର୍ତ୍ତମାନ ଆପଣଙ୍କର ଲଗ୍ନରେ ଅଛନ୍ତି। ତେଣୁ ଆପଣ ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କାରଣ ଆପଣଙ୍କ ମଧ୍ୟରେ ହଠାତ୍ ଆଗ୍ରେସନ୍ ବଢ଼ିପାରେ, ହଠାତ୍ କ୍ରୋଧ ବଢ଼ିପାରେ ଏବଂ ସେଥିପାଇଁ ଆପଣଙ୍କର ରକ୍ତଚାପ ବଢ଼ିବାର ସମ୍ଭାବନା ରହୁଛି। ଜୁନ୍ ମାସ ସାରା ଗାଡ଼ି ଚଳାଇବା ସମୟରେ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ। ଏକ ସ୍ଥିର, ବୁଦ୍ଧିମାନ ଗତି ବଜାୟ ରଖନ୍ତୁ ଏବଂ କୌଣସି ଆବେଗପୂର୍ଣ୍ଣ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଜୁନ୍ 2026ରେ ଶୀଘ୍ରତା ଆପଣଙ୍କର ସହଯୋଗୀ ନୁହେଁ। ଯଦି ଆପଣ କଠିନ ପରିଶ୍ରମକୁ ଆପଣଙ୍କର ସର୍ବୋତ୍ତମ ସମ୍ପତ୍ତି କରନ୍ତି ଏବଂ ଆପଣଙ୍କର ନିଜର ସ୍ଥିରତା ଉପରେ ଆପଣଙ୍କର ଭରସା ରଖନ୍ତି, ତେବେ ଆପଣଙ୍କର ଜୀବନରେ ଗ୍ରହ ସଂରଚନା ଅତ୍ୟନ୍ତ ଶୁଭ ଦେଖାଯାଏ। ଏବେ ଆସନ୍ତୁ କିଛି ପ୍ରତିକାର ବିଷୟରେ ଜାଣିବା, ଯେଉଁ ପ୍ରତିକାର ଗୁଡ଼ିକ ଆପଣଙ୍କର ଭାଗ୍ୟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ତ ପ୍ରଥମ ପ୍ରତିକାରଟି ମଙ୍ଗଳଙ୍କ ପାଇଁ। ମଙ୍ଗଳବାର ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ପ୍ରଭୁ ହନୁମାନଙ୍କୁ ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ ଏବଂ ସେଠାରେ ବସି ହନୁମାନ ଚାଳିଶା ଏବଂ ସୁନ୍ଦରକାଣ୍ଡ ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏହି ପ୍ରତିକାରଟି କରନ୍ତୁ, କିନ୍ତୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ପରିଣାମ ପ୍ରାପ୍ତି ହେବ। ଏବେ ଦ୍ୱିତୀୟ ପ୍ରତିକାରଟି ସୂର୍ଯ୍ୟଙ୍କ ପାଇଁ। ଆପଣ ପ୍ରତ୍ୟେକ ଦିନ ସକାଳୁ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଏହା ସହିତ ଯଦି ସମ୍ଭବ ହୁଏ, ତେବେ ଆପଣ ଗୁଡ଼ ଏବଂ ଗହମ ମଧ୍ୟ ଦାନ କରିବା ଉଚିତ। ଏହା ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଙ୍କର ସ୍ଥିତିକୁ ଆହୁରି ମଜବୁତ କରିବ ଏବଂ ଯାହା ସବୁ ନକାରାତ୍ମକ ପ୍ରଭାବ ରହୁଛି, ସେସବୁ ଦୂର ହୋଇଯିବ ଏବଂ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ଦୃଢ଼ତା ଆସିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଆପଣଙ୍କର ଭାଗ୍ୟର ସାଥ ମିଳିବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।